ଧାର ଦବାକୁ କହି ଠକି ନେଇଗଲା 1.5 ଲକ୍ଷ। ଟଙ୍କା ଫେରାଇବା ନାଁ ବି ଧରୁନି କି ଗାଡ଼ି ବି ଦଉନି। ସବୁ ପ୍ରମାଣ ଥାଇ ବି ଶୁଣୁନି ପୋଲିସ। ଏସ୍ପିଙ୍କୁ ଗୁହାରି କଲେ, ଟଙ୍କା ଫେରି ପାଇବା ପାଇଁ ନିବେଦନ କଲେ। ସୂଚନା ଅନୁସାରେ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଦୁଆଡିଆ ଗ୍ରାମର ବଳରାମ ମାଝୀଙ୍କ ଠାରୁ ସନ୍ତରା ଗ୍ରାମର ସନ୍ତୋଷ ସ୍ୱାଇଁ ଏକ ସେକେଣ୍ଡ ହ୍ୟାଣ୍ଡ ଏର୍ଟିଗା କାର ଦେଖାଇ ଅନଲାଇନରେ 1 ଲକ୍ଷ ଓ ନଗଦ 45,000 ଟଙ୍କା ନେଇଯାଇଥିଲେ। ଉକ୍ତ ଗାଡ଼ିକୁ ମଧ୍ୟ ବଳରାମଙ୍କୁ ଦେଇଥିଲେ ଓ ଏକ ମାସ ପରେ କାଗଜପତ୍ର ହେବ ବୋଲି କହିଥିଲେ। କିନ୍ତୁ 25 ଦିନ ପରେ ପୁଣି ସେହି ଗାଡ଼ିକୁ ଛଡ଼ାଇ ନେଇଥିଲେ ସନ୍ତୋଷ ଓ ନେଇଥିବା ଟଙ୍କା ନିର୍ଦ୍ଧାରିତ ସମୟ ମଧ୍ୟରେ ଫେରାଇ ଦେବାକୁ ଏକ ଚୁକ୍ତି ମଧ୍ୟ କରିଥିଲେ। କିନ୍ତୁ ନିର୍ଦ୍ଧାରିତ ସମୟରେ ଟଙ୍କା ନ ଫେରାଇ ଓଲଟା ଜାତିଆଣକୁ ନେଇ ଧମକ ବି ଦେଇଥିଲା। ମାଝୀ ଅଭିଯୋଗ, ମାନେ ସାଙ୍ଗସାଥି ହେଇକିନା ଆମଠୁ ପଇସା ଠକି ନେଇକିନା ମାନେ ଗାଡ଼ି ଦେଉନାହାନ୍ତି। ପଇସା ମାଗିଲେ କହୁଛନ୍ତି ଯେ ମାନେ ତୁମେ ଯାଅ, ମୋର କ'ଣ କରିବା କଥା କରିବ। ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ତାଙ୍କ ସ୍ତ୍ରୀ, ତାଙ୍କ ଭାଇ ବୋଉ, ତାଙ୍କ ମା, ମାନେ ସିଏ ବି ନିଜେ ବାହାରି ଆସିଲେ। ମାନେ ଭାଷା ନାହିଁ, ଅଭାଷା, ମୋତେ କେଉଟୁଣି ଫୁଟୁଣି, ମାନେ ଯାଛାତାକିରି ସୋଦାସାଦି କରିକିନା ମାନେ କହିଲେ, ତୁମେ ମୁଁ ପଇସା ଦେବିନି, ତୁମେ ମୋର ଯାହା କ'ଣ କରିବା କଥା କରିବ। ମାନେ ଏମିତି କହିବା ଭିତରେ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ। ଖଣ୍ଡଗିରି ସାର୍ ଏଫଆଇଆର୍ ନେଇଥିଲେ। ଖଣ୍ଡଗିରି ସାର୍ଙ୍କ ଆଗରେ ମୋତେ ଅସଭ୍ୟ ଭାଷାରେ କହିଲା ଯେ ତୁମେ ଧନ୍ଦା କରିକିନା ଚଳୁଛ। ମାନେ ସାର୍, ମୁଁ ସେଇ କଥା କହିଲି, ସାର୍, ଧନ୍ଦା କରିବାର ମାନେଟା କ'ଣ? ସିଏ ଆମକୁ କହୁଛି। ଆମେ କହିବା ଭିତରେ ସାର୍ ମୋତେ କହିଲେ ଯେ ତୁମେ ଏ ରୁମ୍ରୁ ବାହାରି ଯାଅ। ମୋତେ ସାର୍ ବି ରୁମ୍ରୁ ବାହାରି କରିଦେଲେ। ବାହାର କରି ମାନେ ସିଏ ମାନେ ଥାନାବାଲାଙ୍କୁ କହୁଛି ଯେ ମୋର ହେଲେ ଥାନାବାଲା ହେଲେ ମୋର ସପୋର୍ଟ, ତେବେ ମୋର କେହି କିଛି କରିପାରିବନି। ଏମିତି ଆମକୁ ଧମକ ଚମକ ଦେଉଛି। ଆଉ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଆମେ ନ୍ୟାୟ ଚାହୁଁଛୁ। ଆମ ପଇସା ଆମକୁ ଫେରେଇ ଦଉ। ଆମର ଗାଡ଼ି ଦରକାର ନାହିଁ, ଆମ ପଇସା ଆମକୁ ଫେରେଇ ଦଉ। ଆମେ ଏଇଟା ହିଁ ଚାହୁଁଛୁ। ଏନେଇ ବଳରାମ କୁଜଙ୍ଗ ଥାନାରେ ଗତ 2 ତାରିଖ ଠାରୁ ଲିଖିତ ଅଭିଯୋଗ କରିଥିଲେ ବି ଶୁଣୁନି କୁଜଙ୍ଗ ପୋଲିସ। ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହେବା ପରେ ଶେଷରେ ଜଗତସିଂହପୁର ଏସ୍ପିଙ୍କୁ ଅଭିଯୋଗ କରି ଟଙ୍କା ଫେରି ପାଇବା ପାଇଁ ଗୁହାରି କରିଛନ୍ତି ବଳରାମ ଓ ତାଙ୍କ ପତ୍ନୀ। ଏଠାରେ ସୂଚନାଯୋଗ୍ୟ ଯେ ସନ୍ତୋଷ ସ୍ୱାଇଁଙ୍କ କୁଜଙ୍ଗ ଥାନାରେ ଦବଦବା ଥିବା ସେ ନିଜେ ଖୋଲାଖୋଲି କହିବା ସହ ଥାନା ମୋର କ'ଣ କରିବ ମୁଁ ଦେଖିବି ବୋଲି ଧମକ ଦେଉଛି। ବଳରାମ ମାଝୀ। ଏସ୍ପି ଆସିଥିଲେ ସାର୍, ଅଭିଯୋଗ ଥାନାରେ ଏଫଆଇଆର୍ ଦେଇଥିଲେ, 2 ତାରିଖ ଦିନ ଦେଇଥିଲେ। ଥାନାବାଲା ଶୁଣ ମୋର କଥା ଶୁଣୁନାହାନ୍ତିନି। କୋଉ ଥାନାରେ ଦେଇଥିଲେ? କୁଜଙ୍ଗ ଥାନାରେ। ଅଭିଯୋଗଟା କ'ଣ? ଅଭିଯୋଗ, ଜଣେ ଗୋଟେ ପିଲା ମୋତେ ଇଟିକା ଦେଖେଇକିରି, ଗାଡ଼ି ଦେଖେଇକିରି ପଇସା ନେଇଛି 1,45,000 ଟଙ୍କା। ଆଜି ଯାଏଁ ମୋତେ 1 ତାରିଖ କଲା ଜବାବ ଦେବ ବୋଲି କହିଥିଲା, ମୋତେ ଦେଉନି ପଇସା। ମୋତେ କହିଲା, କ'ଣ କରିବା କଥା ମୋର କରିବୁ ଯା। ମୁଁ ଥାନାରେ ଅଭିଯୋଗ 2 ତାରିଖ ଦିନ କଲି। ଥାନାବାଲା ମୋତେ ମିସ୍ ବ୍ୟବହାର କଲେ। କଲା ଭିତରେ ଆଜି ମୋତେ କଲେ, 4 ଦିନ ପରେ ଡାକିଲେ, ରାତି 7:50 ଡାକିଲେ। ତାପରେ ମୁଁ ସାର୍ଙ୍କୁ କହିଲି, ମୁଁ କହିଲି, ତାପରଦିନ ମୁଁ ଯିବି ନା ମୁଁ ଛୁଟିରେ ପଳେଇବି, ଛୁଟିରେ 5 ଦିନ ପରେ ଆସିବି। ତାପରଦିନ ଫୋନ୍ କରି ଆମେ ପହଞ୍ଚିଲି 6ଟା 4ଟା ବେଳେ।